ଘରେ ଆମେ ବସି ବସି ବୋର୍ ହେଉଥିଲୁ। ମୁଁ କହିଲି ଚାଲୁନ ଟିକେ ଯିବା ପାର୍କ ବୁଲି ଆସିବା। ସେ କହିଲେ ଓକେ। ତାପରେ ଆମେ ଆସି ପହଞ୍ଚିଗଲୁ ପାର୍କରେ। ତାପରେ ଦେଖନ୍ତୁ ମହାତ୍ମା ଗାନ୍ଧୀ ଯେତେବେଳେ ପାଦରେ ଚାଲି ଚାଲି ଆମ ଓଡ଼ିଶାକୁ ପ୍ରଥମେ ଆସିଥିଲେ, ଏ ହେଉଛି ତାର ଷ୍ଟାଚ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଗୁଗୁ ଆମକୁ କହିଲା, ବାବା ମୁଁ ଦୋଳିରେ ବସିବି। ତାପରେ ଆମେ କହିଲୁ ଠିକ୍ ଅଛି, ଚାଲ ଯିବା ଦୋଳି ପାଖକୁ। ଗୁଗୁ କହୁଛି ଯେତେବେଳେ ନିଶ୍ଚୟ ଦୋଳିରେ ବସିବ। ଦିଦି ମୁଁ ଝୁଲୁଛି ଝୁଲୁ। ଆଉ ଦେଖିପାରୁଥିବେ ଗୁଗୁ ତ ବହୁତ ହାପି ଅଛି, ତାକୁ ତା ବାବା ଝୁଲଉଛନ୍ତି। ଆଉ ଏପରି କେତେ ପିଲା ଦେଖନ୍ତୁ ବୁଲିବା ପାଇଁ ଆସିଛନ୍ତି। ଆଉ ବହୁତ ବଡ଼ ପାର୍କଟି ହେଇଛି, ବଢ଼ିଆ ପବନ ବି ଦେଉଛି। ଆଉ ବେଲଭ୍ୟୁ ଛକ ତ୍ରିଶୁଳିଆ ବ୍ରିଜ୍ ପାଖରେ ଏଇ ପାର୍କଟି। ଯେଉଁମାନେ ଆସିଛନ୍ତି ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଭାରି ଖୁସି ଅଛି, ପାର୍କ ଆସିଛି। ଦେଖ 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 ତାକୁ କାହା ଉପରେ ସେ ଚଢୁଛି। ଦେଖ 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 ଛାଡ଼ିଦେବ ତାକୁ ସେ ଭିତରକୁ। ଦେଖ ଯେ ଛାଡ଼ିଦେବ ସେ ଭିତରକୁ, ସେ ଗଳିଲାଣି। ଦେଖ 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 ଯେ ଛାଡ଼ିଦେବ ସେ। ଦେଖନ୍ତୁ ସେ କେତେ ଦୁଷ୍ଟ ହେଉଛି। ତା ବାବା କହୁଛନ୍ତି ଧରିବା ପାଇଁକା ପଡ଼ିଯିବ। ସେ କହୁଛି ନାଇଁ ମୋତେ ଛାଡ଼ିଦିଅ, ମୁଁ ଏକା ବୁଲିବି। ଛୋଟ ଛୁଆ ବାହାରକୁ ଆସିଛି, ପୁରା ମାଇଣ୍ଡ ଫ୍ରେସ୍ ଅଛି। ଆଉ ଆପଣଙ୍କ ଘରେ ଯାହାର ବି ଛୋଟ ଛୁଆ ଅଛନ୍ତି, ଏମିତି ମଝିରେ ମଝିରେ ବୁଲାନ୍ତୁ, ତାଙ୍କୁ ଟିକେ ଭଲ ଲାଗିବ। ଦେଖନ୍ତୁ ଗୁଗୁ ଖାଲି କହୁଥାଏ କେମିତି ମୋତେ ଛାଡ଼ିଦିଅ, ମୁଁ ଖାଲି ତା ଭିତରକୁ ଯିବି। ବଟ୍ କ'ଣ କରିବା, ତା ଭିତରକୁ ଯିବା ପାଇଁ ଆଲାଓ ନଥାଏ। ଆଉ ଏଠି ଗୁଗୁ ଛୋଟ ଛୁଆ, ଖାଲି କେମିତି ଆ ଉପରେ ଚଢ଼ିବେ, ତା ଉପରକୁ ଡେଇଁବେ, ଖାଲି ଏଇ କାମ। ତାପରେ ସେ ଉପରକୁ ଚଢ଼ିପାରିଲାନି, ତା ବାବା ଉପରକୁ ଚଢ଼େଇଦେଲେ। ତାପରେ ଏଠି ଦେଖନ୍ତୁ ଖରାଦିନେ ଆସନ୍ତୁ ପାର୍କରେ ବୁଲନ୍ତୁ, ବଢ଼ିଆ ପାର୍କ ହେଇଛି। ଆମର ସିଡ଼ି ପାଖରେ ଏଇଟା ହେଉଛି ବେଲଭ୍ୟୁ ଛକ, ବଡ଼ ପାର୍କଟା ବେଲଭ୍ୟୁ ଛକ କଟକର ବେଲଭ୍ୟୁ ଛକ, ଯେଉଁଠି ତ୍ରିଶୁଳିଆ ବ୍ରିଜ୍ ଆରମ୍ଭ ହେଇଛି ସେ ଜାଗାରେ ନଦୀକୂଳ, ବଢ଼ିଆ ପାର୍କ, ପୁରା ପବନ ହେଉଛି ଜୋରେ, ଆସି ବୁଲାବୁଲି କରନ୍ତୁ। ଗୁଗୁ ଆମର ଏଇଠି ବୁଲିବୁଲି ପଡ଼ିଗଲାଣି ତଳେ। ତୁ କେମିତି ପଡ଼ିଲୁ, ତୁ କେମିତି ପଡ଼ିଲୁ? ଆଉ ଏଠି ଦେଖନ୍ତୁ ପୁରା ଫ୍ୟାମିଲି ଆସିଛନ୍ତି, ବସିଛନ୍ତି, ଟିଫିନ୍ ଖାଉଛନ୍ତି। ଏଠି ତାଙ୍କ ପିଲାମାନେ ଖେଳୁଛନ୍ତି, ବଢ଼ିଆ ପବନ ଦେଉଛି, ଖରାଦିନ ପାଇଁ ବହୁତ ବଢ଼ିଆ ହେଇଛି। ହେଇ ଗଛ ଲାଇନ୍ ଏବେ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ। ପରିବା ମାର୍କେଟରେ ଆଳୁ କିଲୋ ଏତେ ଟଙ୍କା, ବାବାରେ! ଆପଣଙ୍କ ଆଡ଼େ ଆଳୁ କିଲୋ କେତେ ଟଙ୍କା କମେଣ୍ଟରେ କୁହନ୍ତୁ। ଆମ ଆଡ଼େ ଅଛି 70 ଟଙ୍କା। ଆଉ ପରିବା ତ ଏତେ ରେଟ୍, ଆଉ ମାନେ ଛୁଇଁ ବି ହେଉନି, ଯାହା ବି ହେଲେ ନେଇ ତ ଖାଇବା ପାଇଁ ପଡ଼ିବ। ତାପରେ ଆମେ ମାର୍କେଟିଂ ସାରି ଆସି ପହଞ୍ଚିଗଲୁ ଗୁପଚୁପ୍ ଭାଇଙ୍କ ପାଖରେ। ଗୁପଚୁପ୍ ଭାଇ ତା ଦେହରେ ଖଟା, ମିଠା, ଦହି, ମଟର ସବୁ ପକେଇକି ଆମକୁ ଦେଇଦେଲେ ଖାଇବା ପାଇଁକା। ତାପରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି, ତା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଆପଣ ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ।